ନାଇଁ ଆଜ୍ଞା, ଇଏ ବହୁତ ଭୁଲ ତଥ୍ୟ। ଇଏ ମାସ୍କ ମୁଁ ଆପଣଙ୍କୁ ଗୋଟିଏ ଧାଡ଼ିରେ କହିଦେଲି, ଯଦି ଆଜି କରୋନାକୁ ଆମେ ହରେଇବା ଆମେ ବଞ୍ଚିବା, ଚାହେ ସେ ଗ୍ୟାଷ୍ଟ୍ରିକ ପେସେଣ୍ଟ ହଉ, ଆଜମା ପେସେଣ୍ଟ, ଶ୍ୱାସ ରୋଗୀ ହଉ, ଡାଇବେଟିସ ହଉ, କୌଣସି ପ୍ରକାର ଯୋଉ କୋମର୍ବିଡିଟି ପେସେଣ୍ଟ, ସେମାନେ ଯଦି ବଞ୍ଚିବା ପାଇଁ ଚାହିଁବେ ତାହେଲେ ମାସ୍କ ହଉଛି ଗୋଟିଏ ଅସ୍ତ୍ର, ସେକେଣ୍ଡ ଅସ୍ତ୍ର ହଉଛି ଭ୍ୟାକ୍ସିନେସନ। ଆଉ ଯୋଉ ଔଷଧ ମୁଁ ଆପଣଙ୍କୁ କହିଲି, ଖାଲି ନିଜର ବଢେଇବା ପାଇଁ, ପାୱାର ଇମ୍ୟୁନିଟିଟା ବଢେଇବା ପାଇଁ, ନିଜେ ସେଫ୍ଟି ରହିବା ପାଇଁ, କୌଣସି ଜିନିଷକୁ ଥଣ୍ଡା ଖାଦ୍ୟ ଖାଇବା, ତାହେଲେ ସାଂସଦ ଅନୁଭବ ମହାନ୍ତି ଯେଭଳି ରାତି ଅଧ୍ୟା ଟ୍ୱିଟ୍ କରିଛନ୍ତି, ଏହା ଗୋଟେ ବଡ ଖବର କି ନାହିଁ? ଯେତେବେଳେ ଜଣେ ଜନପ୍ରତିନିଧି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ତା ବଡ ଖବର ହିସାବରେ ଗଣାଯିବ ନା ଗଣାଯିବ ନାହିଁ? ଯେତେବେଳେ କି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ତମାମ ସ୍ୱାସ୍ଥ୍ୟ ପରାମର୍ଶଦାତା ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ମାସ୍କ ପ୍ରପର୍ଲି ୟୁଜ୍ କରନ୍ତୁ, ଆଉ ମାସ୍କକୁ ନେଇ ଯେତେବେଳେ ସାଂସଦ ଏଭଳି ପ୍ରଶ୍ନ ଉଠାଉଛନ୍ତି, ତା ବଡ ଖବର କି ନାହିଁ ଆପଣ କୁହନ୍ତୁ ତ? ଖବର ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଇଏ ପହଞ୍ଚୁ ନାହିଁ। ପହଞ୍ଚୁଥିଲେ ହୁଏତ ମୁଖ୍ୟମନ୍ତ୍ରୀ ଆଜି ଦୁଃଖିତ ହେଇଥାନ୍ତେ, ପ୍ରଧାନମନ୍ତ୍ରୀ ବି ଦୁଃଖିତ ହେଇଥାନ୍ତେ। ଗୋଟେ ସାଂସଦ, ଗୋଟେ 10-12 ଲକ୍ଷ ଲୋକଙ୍କର ସେ ହଉଛନ୍ତି ରିପ୍ରେଜେଣ୍ଟେଟିଭ, ସେ କୋଉ ଦଳର ହୁଅନ୍ତୁ ନା କାହିଁକି, କିନ୍ତୁ ଗୋଟେ ନିଜକୁ ଡାକ୍ତର ସାଜିକିରି ଏସବୁ ଜିନିଷକୁ ଜନସାଧାରଣରେ ପ୍ରକାଶିତ କରିବା, ବିଭ୍ରାନ୍ତିକର ତଥ୍ୟକୁ, ମାସ୍କ ନ ୟୁଜ୍ କର ବୋଲି, ତାହେଲେ ଯୋଉମାନେ ମାସ୍କ ପିନ୍ଧୁନା ତ ଫାଇନ୍ ଆଦାୟ କରିପାରୁଛନ୍ତି, ତାଙ୍କୁ କଣ ଦଣ୍ଡ ଦେବା କଥା? ଏମାନେ ନିଜେ ମୁଖ୍ୟମନ୍ତ୍ରୀ ବୁଝିବା ଦରକାର, ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବୁଝିବା ଦରକାର। ଏମିତି ଭଳିଆ ପ୍ରଧାନ ମାନେ ଯୋଉ ସାଂସଦ, ତାଙ୍କର ଡ୍ୟୁଟି କଣ ସେ ଭୁଲି ଯାଉଛନ୍ତି ମୁଁ ଭାବୁଛି।